ଆଜିର ଏହି ଆଲୋଚନାରେ ଏକ ବହୁତ ଖାସ୍ ବିଷୟ ଉପରେ କଥା ହେବା। ଆମେ ଜାଣିବା ସପ୍ତଦର୍ଶ ଶତାବ୍ଦୀର ଏକ ଏପରି ଗୀତ ବିଷୟରେ ଯାହା ପଛରେ ରହିଛି ଏକ ଚମତ୍କାର ଇତିହାସ ଏବଂ ଗଭୀର ଭକ୍ତିର କାହାଣୀ। ଚାଲନ୍ତୁ ଆରମ୍ଭ କରିବା। କେବେ ଏମିତି ଘଟଣା ବିଷୟରେ ଶୁଣିଛ କି? ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଚାଲିଥିବା ବେଳେ ପ୍ରଭୁ ଜଗନ୍ନାଥଙ୍କର ସେହି ବିଶାଳକାୟ ରଥ ଅଚାନକ ବଡ଼ଦାଣ୍ଡରେ ଥିବା ଜଣେ ମୁସଲମାନ ଭକ୍ତଙ୍କ ସମାଧି ପାଖରେ କିଛି ସମୟ ପାଇଁ ଅଟକିଯାଏ। ଏହା କୌଣସି ଯାନ୍ତ୍ରିକ ତ୍ରୁଟି ନୁହେଁ, କିନ୍ତୁ ପ୍ରତିବର୍ଷ ଏମିତି ହୁଏ। ଆସନ୍ତୁ ଦେଖିବା ଏହି ଅଦ୍ଭୁତ ପରମ୍ପରା ପଛର ରହସ୍ୟ ପ୍ରକୃତରେ କ'ଣ। ଯେଉଁମାନେ ଏହି ବିଶାଳ ଉତ୍ସବ ସହିତ ସେତେଟା ପରିଚିତ ନୁହନ୍ତି, ସେମାନଙ୍କ ପାଇଁ ଦୁଇଟି ଶବ୍ଦ ବୁଝିବା ନିହାତି ଜରୁରୀ। ପ୍ରଥମଟି ହେଲା ରଥଯାତ୍ରା। ଏହା ଏକ ବାର୍ଷିକ ପର୍ବ ଯେଉଁଠି ମନ୍ଦିରର ଦେବତାମାନେ ରତ୍ନବେଦୀ ଛାଡ଼ି ବାହାରକୁ ଆସନ୍ତି। ଏବଂ ଦ୍ୱିତୀୟଟି ହେଲା ଦର୍ଶନ, ଅର୍ଥାତ୍ ଭଗବାନଙ୍କର ଏକ ପବିତ୍ର ଝଲକ ପାଇବା। ଯେଉଁମାନେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେମାନଙ୍କୁ ସାକ୍ଷାତ ଦର୍ଶନ ଦେବା ପାଇଁ ସ୍ୱୟଂ ଭଗବାନ ରାସ୍ତାକୁ ଓହ୍ଲାଇ ଆସନ୍ତି। ତେଣୁ ଭାବି ଦେଖନ୍ତୁ ଏହି ଉତ୍ସବର ସାଂସ୍କୃତିକ ଓ ଆଧ୍ୟାତ୍ମିକ ମହତ୍ତ୍ୱ କେତେ ବିଶାଳ। ଏବେ ଆସନ୍ତୁ ସେହି ମହାନ ବ୍ୟକ୍ତିତ୍ୱ ଅର୍ଥାତ୍ ଭକ୍ତ ସାଲବେଗଙ୍କ କାହାଣୀ ଉପରେ ନଜର ପକାଇବା, ଯାହାଙ୍କ ପାଇଁ ଏହି ରଥ ଅଟକିଥାଏ। କାହାଣୀଟି ଆରମ୍ଭ ହେଉଛି 1592 ମସିହାରୁ। ସାଲବେଗଙ୍କ ପିତା ଥିଲେ ଜଣେ ମୁସଲିମ ସେନାପତି ଏବଂ ମାତା ଥିଲେ ଜଣେ ହିନ୍ଦୁ। ବର୍ଷ 1607 ଯୁଦ୍ଧକ୍ଷେତ୍ରରେ ଲଢ଼ୁ ଲଢ଼ୁ ସେ ଏମିତି ଆହତ ହେଲେ ଯେ ବଞ୍ଚିବାର ସବୁ ଆଶା ମଳିଯାଇଥିଲା। କିନ୍ତୁ ସେଇଠୁ ହିଁ ଆରମ୍ଭ ହେଲା ଚମତ୍କାର। ଜଣେ ହିନ୍ଦୁ ସାଧୁଙ୍କ ଆଶୀର୍ବାଦ ଏବଂ ଚିକିତ୍ସା ବଳରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଏହି ଗୋଟିଏ ଘଟଣା ତାଙ୍କୁ ଜଣେ ଯୋଦ୍ଧାରୁ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତରେ ପରିଣତ କରିଦେଲା। ଶେଷରେ 1664 ମସିହାରେ ପୁରୀରେ ତାଙ୍କର ଦେହାନ୍ତ ହୋଇଥିଲା। ସାଲବେଗଙ୍କ ଜୀବନଟା ଥିଲା ଦୁଇଟି ଭିନ୍ନ ଦୁନିଆ ମଝିରେ ଏକ ସଂଘର୍ଷ। ଗୋଟିଏ ପଟେ ସେହି ସମୟର କଠୋର ସମାଜ ତାଙ୍କୁ ଆଦୌ ଗ୍ରହଣ କଲା ନାହିଁ। ଅଧା ମୁସଲମାନ ହୋଇଥିବାରୁ ତାଙ୍କୁ ମନ୍ଦିର ପ୍ରବେଶ ମନା ଥିଲା। କିନ୍ତୁ ଅନ୍ୟପଟେ ସ୍ୱୟଂ ଭଗବାନ ତାଙ୍କୁ ପୂରାପୂରି ଆପଣାଇ ନେଇଥିଲେ। କୁହାଯାଏ, ଥରେ ରଥଯାତ୍ରା ଦେଖିବାକୁ ଆସିବା ବାଟରେ ତାଙ୍କୁ ପହଞ୍ଚିବାରେ ଡେରି ହୋଇଗଲା। ସେ ଦୂରରୁ ଥାଇ ଭଗବାନଙ୍କୁ ଅପେକ୍ଷା କରିବାକୁ ପ୍ରାର୍ଥନା କଲେ। ଆଉ ଆଶ୍ଚର୍ଯ୍ୟର କଥା, ତାଙ୍କୁ ଦର୍ଶନ ନ ଦେବା ଯାଏଁ ସେହି ବିଶାଳ ରଥ ଇଞ୍ଚେ ବି ଘୁଞ୍ଚି ନଥିଲା। ତେବେ ନିଜର ଏହି କଠିନ ସମୟରେ ସେ ଏମିତି ଏକ ଗୀତ ରଚନା କରିଥିଲେ, ଯାହା ଆଜି ବି ଲୋକଙ୍କ ମୁଖରେ ଶୁଣିବାକୁ ମିଳେ। ଚାଲନ୍ତୁ ସେହି ଅମର କୃତି ଆହେ ନୀଳ ଶୈଳକୁ ଟିକେ ଗଭୀର ଭାବରେ ବୁଝିବା। ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତ ସହିତ ବେଶୀ ପରିଚିତ ନୁହନ୍ତି, ସେମାନଙ୍କୁ କହି ରଖେ ଯେ ଏହା କେବଳ ଏକ ସାଧାରଣ ପ୍ରାର୍ଥନା ବା କବିତା ନୁହେଁ। ଏହା ଏକ ନିଖୁଣ ପାରମ୍ପରିକ ଓଡ଼ିଶୀ ଶାସ୍ତ୍ରୀୟ ରଚନା, ଯାହାକି ରାଗ ଚିନ୍ତାକାମୋଦି ଏବଂ ତାଳ ଜତିରେ ସଜ୍ଜିତ, ଅର୍ଥାତ୍ ଏଥିରେ ସୁର ଓ ତାଳରେ ଏକ ଅତ୍ୟନ୍ତ ଜଟିଳ ଗଠନ ରହିଛି। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼େ ଯେ ସାଲବେଗ କେବଳ ଜଣେ ସାଧାରଣ ଭକ୍ତ ନଥିଲେ, ବରଂ ସଙ୍ଗୀତ ଶାସ୍ତ୍ରରେ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ଥିଲା। ଏକାଡେମିକ୍ ଦୁନିଆରେ ମଧ୍ୟ ଏହି ଗୀତର ଚର୍ଚ୍ଚା କିଛି କମ୍ ନୁହେଁ। ବିଭିନ୍ନ ଗବେଷଣା ପତ୍ରିକା ଏହି କଥାକୁ ପ୍ରମାଣିତ କରେ ଯେ ସାଲବେଗଙ୍କର ଏହି ରଚନାରେ କେବଳ ଧର୍ମୀୟ ଭାବନା ନାହିଁ, ବରଂ ଓଡ଼ିଶୀ ସାହିତ୍ୟ ଏବଂ ସଙ୍ଗୀତକୁ ତାଙ୍କର ଅବଦାନ ଅତୁଳନୀୟ। ଆଜିର ବିଦ୍ୱାନମାନେ ମଧ୍ୟ ତାଙ୍କର ଏହି ଶବ୍ଦ ସଂଯୋଜନା ଏବଂ ଭକ୍ତିର ଅପୂର୍ବ ସମନ୍ୱୟକୁ ନେଇ ଗଭୀର ଅନୁଶୀଳନା କରୁଛନ୍ତି। ଏବେ ଗୀତର ସେହି ପ୍ରସିଦ୍ଧ ପ୍ରଥମ ଧାଡ଼ିକୁ ଟିକେ ଲକ୍ଷ୍ୟ କରନ୍ତୁ। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। କି ସୁନ୍ଦର ରୂପକଳ୍ପ! ସେ ନୀଳାଚଳ ନିବାସୀ ଜଗନ୍ନାଥଙ୍କୁ ଏକ ମାତିଥିବା ବିଶାଳ ହାତୀ ସହିତ ତୁଳନା କରି କହୁଛନ୍ତି ଯେ ସେହି ହାତୀ ଆସି ତାଙ୍କ ଦୁଃଖ ରୂପକ ପଦ୍ମବନକୁ ପାଦରେ ଦଳି ଦେଉ। ସମାଜରୁ ବାସନ୍ଦ ହୋଇଥିବା ଜଣେ ମଣିଷର ଅନ୍ତରର ବେଦନା ଓ ଆଶା କିପରି ଏହି ଗୋଟିଏ ଧାଡ଼ିରେ ଫୁଟି ଉଠିଛି, ତାହା ସତରେ ବିରଳ। ଆଉ ଗୋଟିଏ ରୋଚକ କଥା ହେଲା, ନିଜ କଥାକୁ ଦୃଢ଼ କରିବାକୁ ଯାଇ ସାଲବେଗ ଏଥିରେ ବହୁ ଚତୁରତାର ସହ ଅନେକ ପୌରାଣିକ ଉଦାହରଣ ଦେଇଛନ୍ତି। ଯେମିତିକି କୁମ୍ଭୀର ହାବୁଡ଼ରୁ ଗଜରାଜଙ୍କୁ ବଞ୍ଚାଇବା, ଘଞ୍ଚ ଜଙ୍ଗଲରେ ନିଃସହାୟ ମୃଗୁଣୀକୁ ରକ୍ଷା କରିବା, କୁରୁସଭାରେ ଦ୍ରୌପଦୀଙ୍କୁ ଲୁଗା ଯୋଗାଇ ସମ୍ମାନ ରଖିବା, ବିଭୀଷଣଙ୍କୁ ରାଜା କରିବା କିମ୍ବା ଭକ୍ତ ପ୍ରହ୍ଲାଦଙ୍କୁ ଉଦ୍ଧାର କରିବା। ସେ ସିଧାସଳଖ ଯୁକ୍ତି ବାଢ଼ୁଛନ୍ତି ଯେ ଯଦି ଭଗବାନ ଏତେ ସବୁ ଲୋକଙ୍କୁ ମହାବିପଦରୁ ଉଦ୍ଧାର କରିପାରିଛନ୍ତି, ତେବେ ମୋତେ କାହିଁକି ନୁହେଁ? ଏହା କେବଳ ଏକ ନେହୁରା ନୁହେଁ, ବରଂ ନିଜ ହକ୍ ପାଇଁ ଏକ ନିର୍ଭୀକ ଦାବି ଭଳି ଲାଗେ। ଏବଂ ଗୀତର ଶେଷ ଆଡ଼କୁ ସେ ଯାହା ଲେଖିଛନ୍ତି, ତାହା ସବୁଠାରୁ ହୃଦୟସ୍ପର୍ଶୀ। ସେ ଖୋଲାଖୋଲି କହୁଛନ୍ତି, କହେ ସାଲବେଗ, ହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗ ଚରଣ ତଳେ କରୁଅଛି ଜଣାଣ। ଅର୍ଥାତ୍ ମୁଁ ଜାଣିଛି ସମାଜ ଆଖିରେ ମୁଁ ନିମ୍ନ କୂଳର,
ମୁଁ ଜଣେ ଅଣହିନ୍ଦୁ ବା ଯବନ। କିନ୍ତୁ ସେଥିପାଇଁ ତାଙ୍କର କୌଣସି ସଙ୍କୋଚ ନାହିଁ। ସେ ଦମ୍ଭର ସହ ନିଜ ପରିଚୟ ଦେଇ ପ୍ରଭୁଙ୍କ ପଦ୍ମପାଦ ତଳେ ନିଜର ଦୁଃଖ ଜଣାଉଛନ୍ତି। କାରଣ ସେ ନିଶ୍ଚିତ ଯେ ଭଗବାନଙ୍କ ଦରବାରରେ ଜାତି ବା ଧର୍ମର କୌଣସି ପ୍ରଭେଦ ନାହିଁ। ଏସବୁ ପରେ ଆସନ୍ତୁ ଦେଖିବା ଏହି ଗୋଟିଏ ଗୀତ ଏବଂ କାହାଣୀ ପ୍ରକୃତରେ ଆମକୁ କି ବାର୍ତ୍ତା ଦେଉଛି। ତାହା ହେଉଛି ସମସ୍ତଙ୍କୁ ଆପଣାଇ ନେବାର ଏକ ମହାନ ପରମ୍ପରା। ପ୍ରକୃତରେ ଶ୍ରୀଜଗନ୍ନାଥ ସଂସ୍କୃତି କୌଣସି ଗୋଟିଏ ଛୋଟ ଗଣ୍ଡି ଭିତରେ ବାନ୍ଧି ହୋଇ ରହିନାହିଁ। ଏହା ଏମିତି ଏକ ପରମ୍ପରା ଯେଉଁଠି ଅନେକ ଧାର୍ମିକ ମତ ଆସି ଏକାଠି ମିଶିଯାଇଛି। ଏଠି ଜାତି, ବର୍ଣ୍ଣ କିମ୍ବା ଜାତୀୟତାର କୌଣସି ବାଧାବିଘ୍ନ ନାହିଁ। ଏହି ଉପାସନା ସାମ୍ପ୍ରଦାୟିକ ସଂକୀର୍ଣ୍ଣତାର ବହୁ ଊର୍ଦ୍ଧ୍ୱରେ ରହି ସମ୍ପୂର୍ଣ୍ଣ ଭାବରେ ପ୍ରେମ, କରୁଣା ଏବଂ ବିଶ୍ୱଭ୍ରାତୃତ୍ୱକୁ ଦର୍ଶାଉଛି। ଭକ୍ତ ସାଲବେଗଙ୍କୁ ଏହି ପରମ୍ପରା ଯେମିତି କୋଳେଇ ନେଲା, ତାହା ହିଁ ଏହାର ସବୁଠୁ ବଡ଼ ପ୍ରମାଣ। ଆମେ ଆଜିର ଏହି ଆଲୋଚନାର ଶେଷରେ ପହଞ୍ଚି ଯାଇଛୁ, କିନ୍ତୁ ଯିବା ଆଗରୁ ଗୋଟିଏ କଥା ନିଶ୍ଚୟ ଚିନ୍ତା କରିବା ଦରକାର। ଭାବିଲେ ଯଦି ସପ୍ତଦଶ ଶତାବ୍ଦୀର ଗୋଟିଏ ଗୀତ ସବୁ ଧର୍ମ ଓ ସାମାଜିକ ପ୍ରାଚୀର ଡେଇଁ ଏକ ବିଶାଳ ରଥକୁ ଅଟକାଇ ପାରିବାର କ୍ଷମତା ରଖେ, ତେବେ ସେହି ସାର୍ବଜନୀନ ପ୍ରେମ ଓ ଭାଇଚାରାର ବାର୍ତ୍ତା କ'ଣ ଆଜିର ଏହି ଖଣ୍ଡିତ ଦୁନିଆକୁ ଏକାଠି ଯୋଡ଼ି ପାରିବା ନାହିଁ? ନିଶ୍ଚୟ ପାରିବ। ଏହି ସୁନ୍ଦର ଚିନ୍ତାଧାରା ସହ ଆଜି ପାଇଁ ବିଦାୟ ନେଉଛୁ। ଆଗକୁ ଏମିତି ଆହୁରି ରୋଚକ ବିଷୟ ନେଇ ପୁଣି ଭେଟ ହେବ।